କିନ୍ତୁ ଆପଣ କହୁଥିଲେ ଆଇଟମ୍ କ୍ୟାଲ୍ ବୋଲି, କିନ୍ତୁ ଆପଣ ଯେଉଁ ଆଇଟମ୍ ଛାଡ଼ିକି ଆଟିଭ୍ ହିଁ କରିପାରନ୍ତି, ସେଇଥିପାଇଁ ଆମେ ଗର୍ବିତ। ସହିତ ଦେଖାଇ ପାରୁନଥିଲି, ବହୁତ ଭଲ ଲାଗିଲା। ହଁ, ଲେଖାଟା ବି ବହୁତ ମୁଁ ଶୁଣିଲି। 2024 ମସିହାର ସୁପରହିଟ୍ କାହାଣୀ ଯାହାକୁ ମନା ଥିଲା ଖଣ୍ଡଗିରି, ସେଇ ଓଡ଼ିଆ ଓଡ଼ିଶା ଲୋକଙ୍କ ହୃଦୟର ରାଣୀ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଏଇ ଭଲ ପାଇବା ସ୍ନେହ ସମସ୍ତଙ୍କର ଏମିତି ରହିଥାଉ। ମହାନତି ଭାଇ ବହୁତ ସମୟ ହେଲା ସେ ଠିଆ ହେଲେ, ମୁଁ ସିଙ୍ଗର ଥିଲି ତେଣୁ ବେଶୀ ଆପଣ ହଁ ଭଲ ଲାଗୁଛି। ମୁଁ ଦୁଇଟା ବେଳୁ ଲେଖିଛି ଆପଣଙ୍କ ପାଇଁ, କେବଳ ଆପଣଙ୍କ ଯେଉଁ ସମାଜ ପାଇଁ ସେବା ଆକ୍ଟିଂ ଆପଣଙ୍କ ପାଇଁ ବାସନ ଥିଲା ଯେ ଖଣ୍ଡଗିରି ଆପଣ ଆସିପାରିବେନି, ଆଇଟମର ଡ୍ୟାନ୍ସ କରୁଛନ୍ତି ବୋଲି ଆଖ୍ୟା ଦେଇଥିଲେ, କିନ୍ତୁ ଆପଣ ଯେଉଁ ଆକ୍ଟିଂ ପାଇଁ ଆଜି ପରିଦର୍ଶିତ ହୋଇପାରିଲେ ଓଡ଼ିଶାରେ, କେବଳ ଆପଣଙ୍କର ଯେଉଁ ଆକ୍ଟିଂ ଦେଖାଇଦେଲେ ଯେ ଆପଣ ଆକ୍ଟିଂ ହିଁ କରିପାରନ୍ତି, କିନ୍ତୁ ଆପଣ କହିଥିଲେ ଆଇଟମ୍ ଗ୍ୟାଲ୍ ବୋଲି, କିନ୍ତୁ ଆପଣ ଯେଉଁ ଆଇଟମ୍ ଛାଡ଼ିକି ଆକ୍ଟିଭ୍ ହିଁ କରିପାରନ୍ତି, ସେଇଥିପାଇଁ ଆମେ ଗର୍ବିତ। ଏଇ ଭଲ ପାଇବାଟାକୁ ମୁଁ ନିହାତି ବଜାୟ ରଖିବି, ଆହୁରି ଭଲ ଅଭିନୟ କରି ଓଡ଼ିଶା ଦର୍ଶକଙ୍କ ମନ ଜିଣିବା ପାଇଁ ଚେଷ୍ଟା କରିବି। ଜାଣିନି ଏପର୍ଯ୍ୟନ୍ତ, ବହୁତ ଆଡ଼ୁ ତ ବହୁତ ଲୋକ ଆସୁଛନ୍ତି, ବିହାରରୁ ବି ଆସିଛନ୍ତି, କାରଣ ମୋର ବେସ୍ଟା ମୁଁ ସେପଟେ ବନେଇଛି, ବିହାର ପାଟନା UP ସେପଟ ସାଇଡ଼୍ରେ ମୁଁ ବହୁତ ପ୍ରୋଗ୍ରାମ ଗୁଡ଼ାଏ କରିଛି, ଛତିଶଗଡ଼ ସବୁ ଜାଗାରେ, ରାୟପୁର ସବୁ ଜାଗାରେ କାମ କରିଛି, ନାଗପୁର କୁହନ୍ତୁ, ହାଇଦ୍ରାବାଦର ପୁରା ଅତି ଭିତରକୁ କୁହନ୍ତୁ, ମାନେ ଅତି ରୁରାଲ ଏରିଆ ବି କୁହନ୍ତୁ, ବହୁତ ଜାଗାରେ ମୁଁ ପ୍ରୋଗ୍ରାମ କରିଛି। ସେପଟ ଏରିଆରେ ବି ମୋତେ ବହୁତ ଜଣ ଚିହ୍ନିଛନ୍ତି ଜାଣିଛନ୍ତି, ଯାହା ହଉ ଏତେ ବାଟରୁ ସେମାନେ ଆସି ଓଡ଼ିଶା ହୋଟେଲ ନେଇ ରହି 6 ଦିନ ଧରି ହୋଟେଲ ନେଇ ରହିଛନ୍ତି, ସେମାନେ ଆସିକି ମୋତେ ଦେଖା କରିବେ ବୋଲି, ଏଇଟା ମୋ ପାଇଁ ବହୁତ ବଡ଼ ଭାଗ୍ୟର କଥା। ଜୀବନରେ ବଞ୍ଚିଥିବା ଭିତରେ ଓଡ଼ିଶାବାସୀଙ୍କର ଭଲ ପାଇବା ମିଳିବା ସମସ୍ତଙ୍କ ଭାଗ୍ୟରେ ନଥାଏ, ଯାହା ହଉ ଜୀବନରେ ସେତିକି ସଂଘର୍ଷ କରିଥିଲି, ସେତିକି ଦୁଃଖ କଷ୍ଟ ସହିଥିଲି ବୋଲି ଆଜି ଭଗବାନ ମୋତେ ଲୋକଙ୍କର ହୃଦୟରେ ବସେଇବାର ସ୍ଥାନ ମୋତେ ଦେଇଛନ୍ତି। 33 କୋଟି ଦେବାଦେବୀଙ୍କ ପାଖରେ ମୁଁ ଚିରଋଣୀ, ସବୁବେଳେ 33 କୋଟି ଦେବାଦେବୀଙ୍କୁ ପ୍ରାର୍ଥନା କରିବି, ଓଡ଼ିଶାବାସୀଙ୍କର ମଙ୍ଗଳ କରନ୍ତୁ, ଓଡ଼ିଶାବାସୀଙ୍କର କେବେ ଅସୁବିଧା କିଛି ନ ହଉ, ଜଗନ୍ନାଥଙ୍କ ପାଖରେ ମୁଁ ସବୁବେଳେ ଯେତେବେଳେ ଗଲେ ବି ଦୀପଟିଏ ମୁଁ ଜାଳି କହେ ଯେ ଓଡ଼ିଶାବାସୀ ସବୁବେଳେ ଖୁସି ଆନନ୍ଦରେ ଜୀବନ ବିତାନ୍ତୁ। ରାଣୀ ପଣ୍ଡା ବହୁତ ଲୁହରେ ଭିଜେ, କିନ୍ତୁ 4 କାନ୍ଥ ଭିତରେ ସମସ୍ତଙ୍କ ଆଗରେ ଲୁହ ଦେଖେଇ ପାରେନି, ତେଣୁ ଆଜି ଏ ଯେଉଁ ଭଲ ପାଇବା ସ୍ନେହ ଶ୍ରଦ୍ଧାଟା ମିଳୁଛି, ଏଇଟା ମୋ ପାଇଁ ବହୁତ ଭାରି ପଡ଼ିଯାଉଛି। ମୋତେ ଲାଗୁଛି ଯେ ଏତେ ବଡ଼ କଳାକାରଟେ ମୁଁ ନୁହଁ କି ଏତେ ବଡ଼ ଲୋକଟେ ମୁଁ ନୁହଁ ଯେ ଏତେ ସାରା ସମ୍ମାନ ମୋତେ ମିଳୁଛି, ଏତେ ଭଲ ପାଇବା ମିଳୁଛି। ଆଗରେ ଯେତିକି ବସିଛନ୍ତି, ଯେତିକି ପଛପଟେ ବି ବହୁତ ଜଣ ଆସି ମୋତେ ଅପେକ୍ଷା କରୁଛନ୍ତି ଦେଖା କରିବେ ବୋଲି, ମୁଁ ନାଟକର ବ୍ୟସ୍ତ ରହିଛି, ଦେଖା ହୋଇପାରିନାହିଁ। ଆଜି ଶେଷ ରଜନୀ, ଆଜି ଶେଷ ରଜନୀରେ ମୁଁ ବହୁତ ଟାଇମ୍ ରହିବି, ସମସ୍ତଙ୍କୁ ଦେଖା କରିବି, ଫଟୋ ଉଠାଇବି, ସମସ୍ତଙ୍କର ସାଙ୍ଗରେ ମିଶିବି, ଯଦି ସେମିତି କେହି ଦୁଃଖୀ ଦରିଦ୍ର ଥିବେ ତାଙ୍କ କଥା ବି ବୁଝିବି, ମୋ ଦ୍ୱାରା ଯାହା ହେଇପାରିବ ସାହାଯ୍ୟ ସହଯୋଗ ମୁଁ ଏଇଠି କରିକି ଯିବି। ମୁଁ ସେ ଭିଡ଼ିଓଟା ଯେତେବେଳେ ହଠାତ୍ ଦେଖିଲି ମୁଁ ବହୁତ କାନ୍ଦିଛି ସେ ଭିଡ଼ିଓ ଦେଖିକି, କାହିଁକିନା ଛୋଟ ପିଲାମାନଙ୍କର ଯେଉଁ ଏତେ ଭଲ ପାଇବା, ଆକ୍ଚୁଆଲି ଛୋଟ ପିଲାମାନଙ୍କ ଭିତରେ ଭଗବାନ ରହିଛନ୍ତି, ତେଣୁ ଭଗବାନ ସିଧା ମୋ ପାଖକୁ ନ ଆସିକି ଛୋଟ ପିଲାମାନଙ୍କ ହୃଦୟରେ ବସି ତାଙ୍କ ଭିତରେ ପଶି ମୋତେ ଦେଖା ଦେଉଛନ୍ତି,
ସେଟା ମୋ ପାଇଁ ବହୁତ ବଡ଼ କଥା। ଧନ୍ୟବାଦ, ଏମିତି ଭଲ ପାଇବା ଆଶୀର୍ବାଦ ମୋ ପ୍ରତି ରହିଥାଏ। ଥ୍ୟାଙ୍କ ୟୁ। କ'ଣ କହିବି, ଯେଉଁଠି ଫାଙ୍କା ଥିବ ଆସିକି ସମସ୍ତେ ଦେଖନ୍ତୁ। ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ।